नमस्कार सांग माने आपण मानकु आम चैनल स्वागत। सांग माने आज ये वीडियो रे आमे कहिबु उर्वशी विषय रे जी तांकर पूर्व जन्म रे गोटिए कुकुर थिले। आसंतु जानिबा। प्राचीन काल रे काश्मीर देश रे देवव्रत नाम रे राजा थिले। तांकर जणे सुंदरी कन्या थिला जार नाम मालिनी। राजा तांकर विवाह जणे सत्यश्री नामक बुद्धिमान युवक सह विवाह करथिले। मालिनी खराप रास्तारे चाली करी एठी सेठी रहिबारे लागिले। सबु जातिर लोक बेसिया कोठी करी सेठी रहिबारे लागंती। से तार स्वामी कथा जम्मा माने नाही। आउ से सर्वदा परपुरुषंक सह रंग रंगलिया मनाउथिला। ସେହି ଦୋଷ କାରଣରୁ ତାର ପୁରା ଶରୀର ପୋକଜୋକ ଲାଗି ଯାଇଥିଲା। ପୋକ ଦ୍ୱାରା ନାକ, ଜିଭ, କାନ, ସ୍ତନ ଇତ୍ୟାଦି କ୍ଷତାକ୍ତ ହୋଇଯାଇଥିଲା। ସେହି କଷ୍ଟ କାରଣରୁ ତାର ମୃତ୍ୟୁ ହୋଇଗଲା। ତାପରେ ସେ ଶବର ଦେଶରେ ପଦ୍ମବଧୂ ନାମକ ଘରେ କୁକୁର ରୂପରେ ଜନ୍ମ ନେଲା। ତାର ଶରୀରରୁ ପୋକଜୋକ ବାହାରୁଥିଲା। ସେହିପରି ଗୋଟିଏ ଦିନ ପଦ୍ମବନ୍ଧୁର ପୁଅ ଗଙ୍ଗାରେ ଗାଧେଇ କରି ପବିତ୍ର ହୋଇକରି ଓଦା ଲୁଗାରେ ଘରକୁ ଆସିଲା। ତୁଳସୀ ଗଛ ପାଖରେ ଯାଇ ତାର ଗୋଡ଼ ଧୋଇଲା। ଦୈବ ଯୋଗରୁ ସେହି କୁକୁର ତୁଳସୀ ଗଛ ମୂଳରେ ଶୋଇଥିଲା। ସୂର୍ଯ୍ୟ ଉଦୟ ପୂର୍ବର ସମୟ ଥିଲା। ବ୍ରାହ୍ମଣ କୁମାରଙ୍କ ପାଦ ଧୋଇବା ପାଣିରେ ସେ କୁକୁର ଗାଧେଇ ପଡ଼ିଲା। ତାପରେ ତାର ସବୁ ପାପ ନଷ୍ଟ ହୋଇଗଲା। କୁକୁରକୁ ତାର ପୂର୍ବଜନ୍ମ କଥା ମନେ ପଡ଼ିଗଲା। ସେ ସବୁ କଥା ବ୍ରାହ୍ମଣ କୁମାରଙ୍କୁ କହିଲା। ତାପରେ ବ୍ରାହ୍ମଣ କୁମାର କହିଲେ, ସ୍ୱାମୀ ଅପରାଧୀ ଯିଏ ସେ 100 ବାର ପୋକଜୋକ ହୋଇ ଜନ୍ମ ନିଏ। ଏହା ଶୁଣି କୁକୁର କହିଲା, ମୁଁ ତମ ଘରେ ରହୁଥିବା ଗୋଟିଏ କୁକୁର, ମୋତେ ଦୟା କରନ୍ତୁ। କୁକୁର କଥା ଶୁଣି ବ୍ରାହ୍ମଣ କୁମାର ସଂକଳ୍ପ ନେଲେ ଆଉ କହିଲେ, ନେ କୁକୁର, ମୋର ସବୁ ଦ୍ୱାଦଶୀର ପୁଣ୍ୟ ମୁଁ ତତେ ଦେଇଦେଲି। ବ୍ରାହ୍ମଣ ଏତିକି କହିବା ମାତ୍ରେ କୁକୁର ପୁରୁଣା ଶରୀର ଛାଡ଼ିକରି ଦିବ୍ୟ ଦେହ ଧାରଣ କଲା। 10 ଦିଗକୁ ପ୍ରକାଶିତ କରି ବ୍ରାହ୍ମଣଙ୍କ ଠାରୁ ଆଜ୍ଞା ନେଇ ସ୍ୱର୍ଗ ଚାଲିଗଲା। ସେ ନର ନାରାୟଣ ଅଂଶରୁ ସେହି କୁକୁର ଏହି ପୃଥିବୀରେ ଉର୍ବଶୀ ନାମରେ ପ୍ରକାଶିତ ହେଲା। ସାଙ୍ଗମାନେ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ପୌରାଣିକ ଭିଡ଼ିଓ ଦେଖିବା ପାଇଁ।